ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ବାଳକ ଯୀଶୁ ସାଧୁ ତେରେସାଙ୍କର ପର୍ବ ପାଳନ କରୁଅଛୁ। ତାଙ୍କର ଜନ୍ମ ଜାନୁଆରୀ 2 ତାରିଖ 1873 ମସିହାରେ ହୋଇଥିଲା। ଛୋଟବେଳରୁ ସେ ସିଷ୍ଟର ହେବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ତାଙ୍କର ଭଉଣୀମାନଙ୍କ ସହିତ ସେ ମଧ୍ୟ ସିଷ୍ଟର ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ମାତ୍ର 9 ବର୍ଷ ବୟସରେ ସେ ଜଣେ ସିଷ୍ଟର ହେବା ପାଇଁ ଚିନ୍ତା କଲେ, କିନ୍ତୁ ତାଙ୍କର କମ୍ ବୟସ ହେତୁ ତାଙ୍କୁ ମନା କଲେ। ପୁଣି 14 ବର୍ଷ ବୟସରେ ସେ କନଭେଣ୍ଟରେ ଥିବା ସିଷ୍ଟର ଅଧିକାରୀଙ୍କ ପାଖକୁ ଗଲେ ଏବଂ କହିଲେ, ମୋର ସିଷ୍ଟର ହେବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ କମ୍ ବୟସ କାରଣରୁ ତାଙ୍କୁ ଅନୁମତି ମିଳିଲା ନାହିଁ। ସେ ପୁଣ୍ୟ ପିତା ସାଧୁ ଲିଓ ତେରେୟଙ୍କ ଠାରୁ ଅନୁମତି ନେଇ ସିଷ୍ଟର ହେବା ପାଇଁ କନଭେଣ୍ଟ ଗଲେ। ଖ୍ରୀଷ୍ଟଙ୍କଠାରେ ତାଙ୍କର ଜୀବନ ସାଥିଭରା, ପ୍ରାର୍ଥନାମୟ ଏବଂ ଲୋକଙ୍କ ସେବା କରିବା ଏବଂ ଲୋକମାନଙ୍କୁ ଈଶ୍ୱରଙ୍କ ପାଖକୁ ଆଣିବା କାମ କରୁଥିଲେ। ତାଙ୍କର ଆତ୍ମକାହାଣୀରେ ବିଶେଷ କରି ଈଶ୍ୱରଙ୍କର କୃପା ବିଷୟରେ ଲେଖା ଅଛି। କିପରି ଭାବରେ ଈଶ୍ୱର ତାଙ୍କର କୃପା ତାଙ୍କ ଉପରେ ବର୍ଷିଲେ ଏହା ଲେଖା ଅଛି। ସେପ୍ଟେମ୍ବର 30 ତାରିଖ 1897 ମସିହାରେ ତାଙ୍କର ମୃତ୍ୟୁ। ମାତ୍ର 24 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ମେ 17 ତାରିଖ 1925 ମସିହାରେ ପୁଣ୍ୟପିତା ସାଧୁ ପିୟୁଷ ଗେରୱା ତାଙ୍କୁ ସାଧୁ ଘୋଷଣା କଲେ। ଖ୍ରୀଷ୍ଟଙ୍କଠାରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ସାଧୁଙ୍କଠାରେ ବିଶେଷ କରି ଆମ ପାଇଁ ଏବଂ ଆମର ପରିବାର ପାଇଁ ଏବଂ ଯେଉଁମାନେ ରୋଗରେ ଅଛନ୍ତି ସେମାନଙ୍କ ପାଇଁ ନିରନ୍ତର ପ୍ରାର୍ଥନା କରିବା। ଆମେନ୍।